ରାଜ୍ୟ ରାସ୍ତାରେ ବସ୍ତି ବାସିନ୍ଦାଙ୍କ ହଲ୍ଲା ବୋଲ। 600 ବର୍ଗ ଫୁଟ ଜମି ସହ ଜଙ୍ଗଲ ଅଧିକାର ଆଇନ ଲାଗୁ ଦାବି। ଉଷା ସଭିରୁ ବାଦ ପଡ଼ିବା ପରେ ବେଘରେ ବା ଆଶଙ୍କାରେ ସାଲିଆ ସାହି ବାସିନ୍ଦା। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ପ୍ରଥମେ କହିଲେ ବିଜେଡିକୁ ଭୋଟ ଦିଅ, ଜାଗା ମିଶନରେ ମୁଣ୍ଡ ଉପରେ ଛାତ ମିଳିବ। ଏବେ କିନ୍ତୁ କହୁଛନ୍ତି ଜଙ୍ଗଲ କିସମ ଜମିରେ କେମିତି ଜମି ପଟା ଦେବୁ, ତୁମେ ଯାଇ ଟ୍ରାନଜିଟ୍ ହାଉସରେ ରୁହ। ସରକାର ଜାଗା ମିଶନ ନାଁରେ ସାଲିଆ ସାହି ବସ୍ତି ବାସିନ୍ଦାଙ୍କୁ ଭଣ୍ଡାଇଥିବା ବେଳେ ଏ ହେଉଛି ଜନ ଆକ୍ରୋଶର ମହାମେଳି। ହକ୍ ଦାବିରେ ଲୋୟର ପିଏମ୍ସିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାଲିଆ ସାହିର ହଜାର ହଜାର ବସ୍ତି ବାସିନ୍ଦା। ରାଜଧାନୀର ଅନ୍ୟ ସମସ୍ତ ବସ୍ତିରେ ଉଷା ସର୍ଭେ କରାଯାଇ ଜମି ଅଧିକାର ଆଇନ ଅନୁଯାୟୀ ଜମି ପଟା ପ୍ରଦାନ କରାଯାଉଛି। ହେଲେ ସାଲିଆ ସାହିକୁ ଜଙ୍ଗଲ କିସମ ଦର୍ଶାଇ ସରକାର ବସ୍ତି ବାସିନ୍ଦାଙ୍କୁ ଭଣ୍ଡାଇବା ସହ ବେଘର କରିବାକୁ ଚକ୍ରାନ୍ତ ଚଳାଇଛନ୍ତି। ଯଥାଶୀଘ୍ର ବସ୍ତି ବାସିନ୍ଦାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜଙ୍ଗଲ ଅଧିକାର ଆଇନ ଲାଗୁ କରିବା ସହ ପ୍ରତ୍ୟେକ ବସ୍ତି ଲୋକଙ୍କୁ 600 ବର୍ଗ ଫୁଟର ଜମି ଯୋଗାଇ ଦେବାକୁ ବ୍ୟବସ୍ଥା କରନ୍ତୁ ସରକାର, ନହେଲେ ଆଗକୁ ସରକାର ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ଚେତାବନୀ ଦେଇଛନ୍ତି ସାଲିଆ ସାହି ବସ୍ତି ବାସିନ୍ଦା। ସମୟରେ ଦେବୀ ଦେବୀ ବୋଲୁଛନ୍ତି, ଜାଗା ଦେବୀ, ଘର ଦେବୀ ଦେବୀ ବୋଲୁଛନ୍ତି, କିଛି ଦେଉନାହାନ୍ତି। ଆଉ ଏବେ ଏଇଆ କରିବୁ, କଲେଜ କରିଦେବୁ, ସ୍କୁଲ କରିଦେବୁ, ଆପାର୍ଟମେଣ୍ଟ କରିଦେବୁ, ତମକୁ ଦେବୁ। ଆଉ ବର୍ଷ ହେଲା ଭଣ୍ଡିଛି, ଆଜି ଦେବୁ କାଲିକି ଦେବୁ, ଦେଉନାହିଁ। ଏ ନବୀନ ସରକାର ଠକି ଚାଲିଛି, ଆମର ଭୋଟ ନେଇକିରି ବଡ଼ ଲୋକ ସିଏ ହେଇଛି, ବୁଝିଲ। ଆଜି ଅନ୍ୟ ବସ୍ତିମାନଙ୍କୁ ପଠା ମିଳିଲା, ଆମକୁ କାହିଁକି ମିଳୁନି? ଏ ପୋଲିସ ମାନଙ୍କୁ କେତେ ନାଚ ଦେଇଛି, ସେ ନାଚରୁ ଏ ପୋଲିସ ମାନେ ଆମକୁ କାହିଁକି ଅଟକଉଛନ୍ତି? ଯେଉଁମାନଙ୍କ ଭୋଟରେ ଆଜି ରାଜ୍ୟ ସରକାର ଗାଦିରେ ବସିଛନ୍ତି, ତ ରାଜ୍ୟ ସରକାର ଏହି କଥା ଯେତେବେଳେ ଉଠାଉଛନ୍ତି, ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ରହିବ, ଛାତ ରହିବ, ସାଲିଆ ସାହି କାହିଁ ବାଦ ପଡ଼ୁଛି? ସାଲିଆ ସାହିକି କାହିଁକି ଡ୍ରୋନ୍ ସର୍ଭେ କରାଗଲାନି? ତ ଏଇ କଥାକୁ ନେଇ ଆମର ଆଜି ଆନ୍ଦୋଳନ। ଯଦି ରାଜ୍ୟ ସରକାର ଆମ କଥା ନ ରଖିବେ, ଆମ ମୁଣ୍ଡ ଉପରେ ଛାତ ନ ଦେବେ, ଆମ ଜମି ପ୍ରମାଣପତ୍ର ସହ ବସ୍ତି ବାସିନ୍ଦାଙ୍କର ପରିଚୟ ପତ୍ର ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଜୋରଦାର ରଖିବୁ। ସାଲିଆ ସାହି ମହିଳା ଟାଙ୍କି ରୋଡ଼ରୁ ବିଶାଳ ରାଲିରେ ବିଧାନସଭା ଘେରାଉ ପାଇଁ ଆସିଥିବା ହଜାର ହଜାର ସଂଖ୍ୟାରେ ବସ୍ତି ବାସିନ୍ଦାଙ୍କୁ ବିଜୁ ପଟ୍ଟନାୟକ କଲେଜ ସମ୍ମୁଖରୁ ଉଠାଇ ନେଇଛି ପୋଲିସ। ନିଜ ହକ୍ ଦାବିରେ ରାଜରାସ୍ତା ବନ୍ଦ କରିବା ସହ ରାସ୍ତାରେ ବସି ରହିଥିଲେ ହଜାର ହଜାର ସଂଖ୍ୟାରେ ବସ୍ତି ବାସିନ୍ଦା। ପର୍ଯ୍ୟନ୍ତ ସାଲିଆ ସାହିକି ଗୋଟେ ହେଲେ ପଟା ଦିଆଯାଇନି, ତେଣୁ ଆମେ ଆଜି ଦାବି କରୁଛୁ ସାଲିଆ ସାହି ସର୍ବବୃହତ ସାହି, ଏ ସାହିକୁ ଜମି ପଟା ଇମିଡିଏଟ୍ ଦେବା କଥା। ଏଠି ବାରମ୍ବାର ଥଇଥାନର ବ୍ୟବସ୍ଥା କରାହେଉଛି, ଏଠି ଜବରଦସ୍ତି ରାସ୍ତା ନେଇକି, ରାସ୍ତା ସିଧାରେ ନ ନେଇ ବଙ୍କା ଟଙ୍କାରେ ନେଇ ଲୋକଙ୍କର ଘର ଭଙ୍ଗା ଦିଆହେଉଛି। ରାଜ୍ୟ ସରକାରକୁ ବାରମ୍ବାର କହିଲେ ମଧ୍ୟ ସାଲିଆ ସାହିରେ ଖଣ୍ଡିଏ ହେଲେ ଜମି ଅଧିକାର ଆଇନ ଅନୁଯାୟୀ ପଟା ଖଣ୍ଡିଏ ଦେଇନାହାନ୍ତି। ତେଣୁ ଆମେ ଯାଉଥିଲୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମ ଦାବିପତ୍ର ଦେବା ପାଇଁ, କହିବା ପାଇଁ ଶୃଙ୍ଖଳା ସହକାରେ। ପୋଲିସ ଆମକୁ ଜବରଦସ୍ତି ଏଠି ଗିରଫ କରୁଛି ଏବଂ ଆମକୁ ଏଠି ଛାଡ଼ି ଦେଉନି ରାଲି ପାଇଁକା, ଏବଂ ଅତ୍ୟାଚାର ବି କରୁଛି। ବର୍ତ୍ତମାନ ଯେଉଁ କହୁଛନ୍ତି ସାଲିଆ ସାହି ଲୋକଙ୍କୁ, ଗୋଟେ ଜିନିଷ ଆମକୁ ଦରକାର, ସାଲିଆ ସାହି ଲୋକଙ୍କର ଯେଉଁଠି ଅଛନ୍ତି ସେଇଠି ଥଇଥାନ, 600 ବର୍ଗ ଫୁଟର ଜାଗା ତାଙ୍କୁ ଦରକାର। ଆଉ ଏବେ ଯେଉଁ ପୋଲିସ ଯେଉଁ କାର୍ଯ୍ୟକ୍ରମ କରୁଛି, ମାନେ ଯେଉଁ ବ୍ରିଟିଶ ଶାସନ, ଯେମିତି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାରତୀୟ ନାଗରିକ ଉପରେ ଆଟାକ୍ କରୁଥିଲା, ସେହିଭଳି ବର୍ତ୍ତମାନ ଏ ବସ୍ତି ଲୋକଙ୍କ ଉପରେ ପୋଲିସର ଜୁଲମ ଚାଲିଛି। ଜାଗା ମିଶନ ନାଁରେ ସହରୀ ବସ୍ତି ବାସିନ୍ଦାଙ୍କୁ ମିଛ ଲଲିପ ବିରୋଧରେ ଜନ ଆକ୍ରୋଶ। ରାସ୍ତା ବନ୍ଦ ସହ ନିଜ ହକ୍ ପାଇଁ ଆନ୍ଦୋଳନ କରିଛନ୍ତି ବସ୍ତି ବାସିନ୍ଦା, ତେବେ କେବେ ସେମାନଙ୍କ ଦାବି ସରକାର ଶୁଣୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।